ବର୍ଷୀ ପୂର୍ବରୁ ଆଉଚ୍ ନିର୍ବାଚନ ମଇଦାନକୁ ଆଉ ଯିବେନି ଭେଟେରାନ୍ ନରସିଂହ ହେମାନନ୍ଦ ଏବଂ ବିଜୟଶ୍ରୀ। ପଲିଟିକାଲ ଫିଲ୍ଡରେ ପରିବାର ପାଇଁ ଆରମ୍ଭ ହୋଇଛି ଏକ ପ୍ରକାର ଲିଫ୍ଟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବୟସ 76 ଚାରି ଚାରି ଥର ଆସିଛନ୍ତି ବିଧାନସଭାକୁ, ମନ୍ତ୍ରୀ ବି ହୋଇଛନ୍ତି। ତେବେ ଆଗକୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରି ପୁଅ ସମରେନ୍ଦ୍ରଙ୍କ ପାଇଁ କାର୍ଡ ଖେଳିଛନ୍ତି ନରସିଂହ। ବଲାଙ୍ଗୀରରେ ପୁଅ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ସଭା ସମିତିରେ ନରସିଂହଙ୍କ ଜାଗାରେ ବସୁଛନ୍ତି ସମରେନ୍ଦ୍ର। ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହଙ୍କ ସ୍ଥାନରେ ପ୍ରାର୍ଥୀ ହୋଇପାରନ୍ତି ସମରେନ୍ଦ୍ର। ସମ୍ବିଧାନରେ କ'ଣ ମନା ଅଛି, ମୋ ପୁଅ ଝିଅ ସ୍ତ୍ରୀ ରାଜନୀତି କରିପାରିବେନି ନା କିମ୍ବା ସେମାନେ ବାଧ୍ୟ ରାଜନୀତି କରିବା ପାଇଁ? ରାଜନୀତିରେ କିଏ କାହା ପାଇଁ କ୍ଷେତ୍ର ପ୍ରସ୍ତୁତ କରନ୍ତି, ସମ୍ବିଧାନ ଅନୁସାରେ ସମସ୍ତଙ୍କର ଅଧିକାର ଅଛି ରାଜନୀତି କରିବା ପାଇଁ। ନିଶ୍ଚିତ ଭାବେ ତାଙ୍କର ଆଦର୍ଶରେ ତାଙ୍କର ଚିନ୍ତାଧାରାରେ ଆମେ ଚାଲିଛୁ, ସେଟା ଟାଇମ୍ ଅଛି, ସେଟା ଦଳର ନିଷ୍ପତ୍ତି ଯାହା ହେବା ସେଟା ସମସ୍ତେ ମାନୁ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ବୟସ 64 6-6 ଥରର ବିଧାୟକ, ରାଜନୀତି ତାଙ୍କ ରକ୍ତରେ। ବାପା ନୀଳମଣି ରାଉତରାୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବିଜୟଶ୍ରୀ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚିନ୍ତାରେ। ଭୋଟ ରାଜନୀତିକୁ ଗୁଡ଼ବାଏ କରିଥିବା ବିଜୟଶ୍ରୀ ଏବେ ପୁଅ ବିଷ୍ଣୁଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ମଇଦାନ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଟୋଟାଲି ମୁଁ ଦାୟିତ୍ୱ ଦେଇଥିଲି ଯେ ତୁମେ ଏଟା ବୁଝିକି କ'ଣ କରୁଛ ଦେଖିବା, ଟେଷ୍ଟିଂ ଗ୍ରାଉଣ୍ଡ ଫର୍ ୟୁ। ଆଉ ସିଏ ବୁଝାବୁଝି କଲା ଏବଂ ଆମେ ନିର୍ଦ୍ଦନ୍ଦରେ ଆମର ଚେୟାରମ୍ୟାନ ନିର୍ବାଚିତ ହୋଇଛନ୍ତି। ରାଜନୀତିର ପୋଖତ ଖେଳାଳି ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନଥରର ସାଂସଦ। ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ଏବେ ବିଜେପିରେ, ପୂର୍ବରୁ ବିଧାନସଭା ନିର୍ବାଚନ ଲଢ଼ି ହାରିଛନ୍ତି ଶିଶିର। ଏଥର କିନ୍ତୁ ପୁଅକୁ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରୁଛନ୍ତି ସିନିୟର ଗମାଙ୍ଗ। କୌଣସି ବାପା କୌଣସି ପୁଅ ନହେଲେ ଝିଅର ଖରାପ ଚାହିଁବେନି, ତାଙ୍କେ ଯେତେବେଳେ ଚାହିଁବେ ଯେମିତି ଚାହିଁବେ, ତାଙ୍କେ ଯେଉଁଭଳି ଭାବରେ ଚାହୁଁଛନ୍ତି କି ମୁଁ ପଲିଟିକ୍ସରେ କଣ୍ଟ୍ରିବ୍ୟୁଟ୍ କରିବି, ମୁଁ ରେଡ଼ି ଅଛି। ଅଭିଜ୍ଞତା ଓ ଅନୁଭୂତି ରାଜନୀତିରେ ପୂର୍ଣ୍ଣଚ୍ଛେଦ। ସନ୍ତାନ ପାଇଁ ନିର୍ବାଚନୀ ସନ୍ନ୍ୟାସ ରାଜ୍ୟ ରାଜନୀତିରେ ସୃଷ୍ଟି କରିବ ଶୂନ୍ୟ ସ୍ଥାନ। ଏବେ ଦେଖିବାର କଥା ବାପାଙ୍କ ପ୍ରତିଷ୍ଠା ଓ ପତିଆରାକୁ କେତେ ଭରଣା କରିପାରୁଛନ୍ତି ସେମାନଙ୍କର ଭାବି ରାଜନେତା। ବିଜେପୁର ଉପନିର୍ବାଚନକୁ ନେଇ ପ୍ରକାଶ ପାଇନି ବିଜ୍ଞପ୍ତି, ତେବେ ଏବେଠାରୁ ଶକ୍ତି ପ୍ରଦର୍ଶନରେ ଲାଗିଗଲେଣି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି। ରାଜ୍ୟ କଂଗ୍ରେସର ହେଭିୱେଟ୍ ନେତା ଯିଏକି ବିଜେପୁର ଅଞ୍ଚଳରେ ଦୀର୍ଘଦିନ ଧରି ରାଜନୀତି କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଦଳରେ ମିଶାଇ ବିଜେଡି ନିଜର ପତିଆରା ବୃଦ୍ଧି କରିବାରେ ଲାଗିଛି। ଗୋଟିଏ ପଟେ କଂଗ୍ରେସ ଦଳର ଆଗଧାଡ଼ିର ନେତାଙ୍କୁ ଆଣି ବିଜେଡି ତିଆରି କଲାଣି ବ୍ଲୁପ୍ରିଣ୍ଟ। ଏହି କ୍ରମରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ତଥା ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ ଓ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସମେତ 6 କାଉନସିଲର। ଅସନ୍ତୁଷ୍ଟଙ୍କୁ ମନାଇ ଏବେ ବିଜେଡି ପ୍ରସ୍ତୁତ କରିଦେଇଛି ରଣନୀତି। ନୂଆ ନେତାଙ୍କୁ ଦଳରେ ସାମିଲ କରିବା ପରେ ଏହାଦ୍ୱାରା ଦଳର ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦ୍ୟୁମ୍ନ ତ୍ରିପାଠୀ ଓ ବିଜେପୁର ଏସ୍ଏମ୍ଡି କନ୍ଷ୍ଟିଚୁଏନ୍ସି ହାଭ୍ ଜଏନ୍ଡ ଦ ବିଜୁ ଜନତା ଦଲ ଟୁଡେ। ଆଇ ୱେଲକମ୍ ଦେମ୍ ଟୁ ଆୱାର ପାର୍ଟି ଆଣ୍ଡ ଦେୟାର ଜଏନିଂ ୱିଲ୍ ଷ୍ଟ୍ରେଙ୍ଗଥନ୍ ଦ ବିଜୁ ଜନତା ଦଲ। ନା ଆମର ସ୍ୱର୍ଗତ ସୁବଲ ସାହୁଙ୍କର ଧର୍ମ ପତ୍ନୀ ଯେହେତୁ ବିଜେଡି ନିକେ ଗଲେ, ଆମେ ଗଲେ ତାଙ୍କର ସାଙ୍ଗେ ବିଜେଡି ନିକେ ଆସୁ। କିଛି କାରଣ ନାହିଁ, କଂଗ୍ରେସ ପଛରେ କିଛି କାରଣ ନାହିଁ, ବିଜେଡି ପଛରେ କିଛି କାରଣ ନାହିଁ। ଗୋଟିଏ ପଟେ ବିଜେପୁର କଂଗ୍ରେସ ନେତା ବିଜେଡିରେ ଯୋଗଦାନ କରିଥିଲା ବେଳେ ମହାଭାରତ କଥା କହି ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି ଆଗାମୀ ମହାଭାରତ ଲଢ଼େଇରେ ପାଣ୍ଡବ ହେବ ବିଜେପି। ଏବେ ଓଡ଼ିଶା ରାଜନୀତିରେ ଧ୍ରୁବୀକରଣ ଆରମ୍ଭ ହୋଇଛି, ବିଜେପି ବିରୁଦ୍ଧରେ ଏକାଠି ହୋଇଛନ୍ତି ବିରୋଧୀ ଶକ୍ତି। ରୀତା ସାହୁଙ୍କୁ ବିଜେଡି ଆଣିବା ପରେ ରୀତା ହୋଇଥିଲେ ଅଣନିଶ୍ୱାସୀ, ତାଙ୍କୁ ବଞ୍ଚାଇବା ପାଇଁ ବିଜେଡି କରୁଛି ମହାପାଲା। କଂଗ୍ରେସ ଜବାବ, ବିଜେଡି ରାଜ୍ୟରେ ହୋଇଯାଇଛି ଦୁର୍ବଳ, ଏଥିପାଇଁ ଏପରି ପାଲା ଚାଲିଛି। ତେବେ ଦେଶରେ ବିଜେପି କୌରବ ହୋଇଥିବା ବେଳେ ରାଜ୍ୟରେ ବିଜେଡି କୌରବ ଏବଂ କଂଗ୍ରେସ ପାଣ୍ଡବ ପକ୍ଷ ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ମାନେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସ୍ୱାଭାବିକ ଭାବରେ ଦୁଇ ପକ୍ଷରେ ଲୋକ ଛିଡ଼ା ହେଲେ, ସେଇ ସ୍ଥିତି ଆଗାମୀ ଦିନରେ ହେଉଛି। ବିଜେପିର ସ୍ଥିତି ହେଉଛି କୃଷ୍ଣଙ୍କ ପକ୍ଷ, ଅର୍ଜୁନଙ୍କ ପକ୍ଷ, ପାଣ୍ଡବଙ୍କ ପକ୍ଷ। ଯେଉଁମାନେ ନିଜକୁ ପାଣ୍ଡବ ବୋଲି କହୁଛନ୍ତି, ସେମାନେ ଅନ୍ୟମାନଙ୍କର ବସ୍ତ୍ରହରଣ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ପାଣ୍ଡବ କିଏ, କୌରବ କିଏ ଏଥିରୁ ପ୍ରମାଣିତ? ନିଜକୁ ପାଣ୍ଡବ କହି କୌରବର ଆଚରଣ ଯେଉଁମାନେ କରୁଛନ୍ତି, ସେମାନେ ନିଜକୁ ପାଣ୍ଡବ କହିବା ହାସ୍ୟାସ୍ପଦ ଛଡ଼ା ଅନ୍ୟ କିଛି ନୁହେଁ। ଦୁଇଟା ସାରା ଦଳ ହେଉଛନ୍ତି କୌରବ ଏବଂ କଂଗ୍ରେସ, ଯିଏ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ, ଧର୍ମକୁ ବିଶ୍ୱାସ କରେ, ଲୋକଙ୍କୁ ବିଶ୍ୱାସ କରେ, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ଦୁଃଖ ସୁଖରେ ଅଛି, ସିଏ ହେଉଛି କଂଗ୍ରେସ। କଂଗ୍ରେସ ଦଳ ସିଏ ପାଣ୍ଡବ ହେଇକି ଲଢ଼ିବ। ଏବେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପରସ୍ପରକୁ ପାଣ୍ଡବ ବୋଲି କହି ଅନ୍ୟକୁ କୌରବର ଆଖ୍ୟା ଦେଇଛନ୍ତି। ତେବେ ଏହି ଲଢ଼େଇ ଆଗାମୀ ଦିନରେ କେତେ ବାଟ ଯାଉଛି, ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ହେଉଛି ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା, ଯେଉଁଠିକି ଲକ୍ଷ ଲକ୍ଷ ଟଙ୍କାର TDR ବଣ୍ଟି ଅଗ୍ରୱାଲ ବିଭିନ୍ନ ଅଫିସରେ ଠିକା କାମ କରିବା ପାଇଁ ଦେଇଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଭିନ୍ନ ବିଭାଗ ତରଫରୁ ତାର ତଦନ୍ତ କରାଗଲା, ସେତେବେଳେ ବ୍ୟାଙ୍କରୁ ଯାଇଥିବା ଚିଠିରେ ତାହା ଠିକ TDR ବୋଲି ଦର୍ଶାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଅଭିଯୋଗ କରାଗଲା, ସେତେବେଳେ ଯାଇ ଏହା ଜାଲ ବୋଲି ଜଣାପଡ଼ିଲା। ଏନେଇ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ PWD ବିଭାଗକୁ ଲିଖିତ ଭାବରେ ଜଣାଇଛନ୍ତି। ତେବେ କଥା ହେଉଛି ଯେ କୌଣସି ବ୍ୟାଙ୍କ କର୍ମଚାରୀଙ୍କ ବିନା ସହାୟତାରେ ବଣ୍ଟି ଅଗ୍ରୱାଲ ବା କୌଣସି ଠିକାଦାର କିଭଳି ଭାବରେ ଓରିଜିନାଲ TDR ଭଳି ଦିଶୁଥିବା କାଗଜ ହାତେଇ ପାରିଲେ। ପ୍ରିନ୍ସିପାଲ ଆକ୍ୟୁଜ୍ ହିସାବରେ ତ ଦୁଇ ଜଣ ରହିଛନ୍ତି, ବଣ୍ଟି ଅଗ୍ରୱାଲ ଆଣ୍ଡ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ। ସବସିକ୍ୱେଣ୍ଟଲି ଯଦି କୌଣସି ଲିଙ୍କ୍ ଅପ୍ ଆସିବ, ଆକର୍ଡିଂଲି ଦେ ୱିଲ୍ ବି ପୁଟ୍ ଇନ୍ ଟୁ ଦି କଷ୍ଟଡି ଅଫ୍ ଲ। ଏଥିରେ ବ୍ୟାଙ୍କର ଅନ୍ୟ କର୍ମଚାରୀମାନଙ୍କର କି ପ୍ରକାର ଭୂମିକା ରହିଛି, ଏ ନେଇକି ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ବ୍ୟାଙ୍କ ତରଫରୁ ଅନ୍ୟ ଜଣେ କେହି ମିଡିଲ୍ ଲୋକ ଇଏକୁ ବ୍ୟାଙ୍କ କନ୍ସର୍ନ ଡିପାର୍ଟମେଣ୍ଟକୁ ମୁଁ ଚିଠି ଦ୍ୱାରା ଜଣାଇ ଦେଇଛି ଯେ ସେସବୁ ଜିନିଷ ସବୁ ଠିକ୍ ଅଛି ବୋଲି। ଏଥିରେ ସେହି କନ୍ସର୍ନ ଡିପାର୍ଟମେଣ୍ଟ ଆଉ ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ ସମ୍ପୃକ୍ତ ଥିଲା ପରି ଲାଗୁଛି। ଘଟଣାର ଏତେ ଦିନ ପରେ ମଧ୍ୟ କୌଣସି ଥାନାରେ ବା କୌଣସି ଏଜେନ୍ସି ଦ୍ୱାରା କାହିଁକି ତଦନ୍ତ କରାଯାଉନାହିଁ, ଏତଲା କାହିଁକି ଦିଆଯାଉନାହିଁ, ଏବେ ସବୁଠି ଏହି ଚର୍ଚ୍ଚା ଲାଗି ରହିଛି। ETV'ର ମହାପ୍ରଭାବ ଜଟଣୀ ଓଭରବ୍ରିଜ୍ରେ ଦୁର୍ନୀତି ଅଭିଯୋଗ ପରେ ଏନେଇ ଖବର ପ୍ରସାରଣ ହୋଇଥିଲା ପ୍ରଥମେ ETV'ରେ। ଏ ଖବର ପ୍ରସାରଣ ପରେ ରାଜ୍ୟ ସରକାର NIT ରାଉରକେଲାକୁ ତଦନ୍ତ ଭାର ଦିଆଯାଇଥିଲା। ଆଜି NIT ରାଉରକେଲାର ଚାରିଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଥମରୁ ହିଁ ଏହାକୁ ବିରୋଧ କରିଛି ବ୍ୟବସାୟୀ ମହାସଂଘ। ବ୍ୟବସାୟୀ ମହାସଂଘର କହିବା କଥା ଯେ ଅଭିଯୋଗ ଗୋଟେ ପ୍ରକାର ହୋଇଛି ଏବଂ ତଦନ୍ତ ଆଉ ଗୋଟେ ପ୍ରକାର କରାଯାଉଛି। ଆମର ଯେଉଁ ସ୍କୋପ୍ ଅଫ୍ ଷ୍ଟଡିୟମ୍କୁ ଦିଆହେଇଛି, ଗୋଟେ ଆମେ ଦେଖିବୁ କଂକ୍ରିଟ୍ ପାଇଲ୍ ଯେ ହେଇଛି ତା ଡେପ୍ଟା ଦେଖିବୁ, ଆଉ ଗୋଟେ ଦେଖିବୁ ପାଇଲ୍ ଲୋଡ଼୍ର କେତେ କାପାସିଟି ଅଛି ତାକୁ ଦେଖିବୁ, ସେତିକି କେବଳ ଦେଖିବୁ। ସେ ଦୁଇଟା ସ୍କୋପ୍ ନେଇକି ଆମେ ବଢ଼ୁଛୁ। ତାହେଲେ ଯେଉଁ NIT ଆସୁଛନ୍ତି, ରାଉରକେଲା NIT ଆସୁଛନ୍ତି, ତାକୁ ଇନକ୍ୱାରି କରିବାକୁ, ତଦନ୍ତ କରିବାକୁ କହୁଛନ୍ତି ଯେ ଆମେ କେବଳ ଲୋଡ଼୍ କେତେ ନେଇପାରିବ କହିବୁ, ଆଉ ସିମେଣ୍ଟ କଂକ୍ରିଟ୍ଟା ଠିକ୍ ଭାଗ ଅଛି କି ନାହିଁ, କେତେ ବାଟ ଭିତରକୁ ଯାଇଛି ଏଇଟା କହିପାରିବୁ, ରଡ଼ ମାଟି ଭିତରକୁ କେତେ ଯାଇଛି ଏଇଟା ଆମେ କହିପାରିବୁ ନାହିଁ। ଉପସ୍ଥିତ କାଉନ୍ସିଲର୍ମାନଙ୍କୁ ବ୍ୟବସାୟୀ ମହାସଂଘ BJD ଗୁଣ୍ଡା ବୋଲି ସମ୍ବର୍ଦ୍ଧିତ କରିଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ଉଠିଥିଲେ କାଉନ୍ସିଲର୍ମାନେ। ତେବେ ଏନେଇ ଉଭୟଙ୍କ ପକ୍ଷରୁ ଜଟଣୀ ଥାନାରେ ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ମୁହଁ ବନ୍ଦ କରିବା ପାଇଁ ଏଠି ଗୋଟେ ପ୍ରୟାସ କରିଥିଲେ, ତେଣୁ ଆମେ ଏଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେମାନେ କହିଲେ ଯେ କାହିଁକି ତମେ ଏଠି ଆସୁ, ଏଠିକି କାହିଁ ଆସିଛ ବୋଲି ଆମକୁ ପେଲାଠେଲା କଲେ। ଆଇଦର CBI ଇନକ୍ୱାରି କରିବା ପାଇଁ ଦିଅନ୍ତୁ, ଯଦି ରାଜ୍ୟ ସରକାର ଏଇ ଜିନିଷ ନ କରନ୍ତି ତାହେଲେ ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ। କିଛି ଅସାମାଜିକ ବ୍ୟକ୍ତିମାନେ କିଛି ଇଏ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏଠି ଆସିକି, ତେଣୁ ଆମେ ତାଙ୍କୁ ନିନ୍ଦା କରୁଛୁ ସେସବୁ କାର୍ଯ୍ୟକ୍ରମକୁ। ତେବେ ଆଗକୁ କ'ଣ ରହୁଛି ଏ ବ୍ରିଜ୍ର ନିର୍ମାଣ ଏବଂ କେବେ କରାଯାଉଛି ଏ ବ୍ରିଜ୍ ନିର୍ମାଣ ଏବଂ ତଦନ୍ତ ଭାର କୁଆଡ଼େ ଯାଉଛି ତାହାର ଉପରେ ରହିଛି ଜଟଣୀବାସୀଙ୍କ ନଜର। ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳି ପୀଠରେ ପୂଜକଙ୍କୁ ନେଇ ବିବାଦ ଦେଖାଦେଇଛି ଏବଂ ଏନେଇ ଗ୍ରାମବାସୀମାନେ ମୁଖ୍ୟ ପୂଜକଙ୍କୁ ମଧ୍ୟ ବିରୋଧ କରିଛନ୍ତି, କାରଣ ସେ ଚାହୁଁନାହାନ୍ତି କି ଯେଉଁ ଗିରିଶଚନ୍ଦ୍ର ବାନାର୍ଜୀ ଯିଏ ତାରୁ ବାବା ଯେଉଁ ପୂଜକ ଅଛନ୍ତି ସେ ଅନେକ ଅନିୟମିତତା କରିଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଗାଁରୁ ହଟାଇବା ପାଇଁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଗତକାଲି ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଦୃଷ୍ଟିରେ ରଖି 144 ଜାରି କରାଯାଇଛି। ବୀରଗୋବିନ୍ଦପୁରଠାରୁ ଆରମ୍ଭ କରି ସମଜାଜପୁର ପର୍ଯ୍ୟନ୍ତ 144 ଜାରି କରାଯାଇଛି ଏବଂ ବୀରଗୋବିନ୍ଦପୁର ଗାଁ ଭିତରେ ମଧ୍ୟ ଏକ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ତେବେ ବାସ୍ତବ ପକ୍ଷେ ଗ୍ରାମବାସୀଙ୍କର କ'ଣ ପ୍ରକୃତ ଦାବି ରହିଛି ସେ ସମ୍ପର୍କରେ ଜାଣିବା ଆମେ ଅଛୁ ବୀରଗୋବିନ୍ଦପୁର ଦକ୍ଷିଣଙ୍କ ପୀଠରେ, ସେମାନେ କ'ଣ କହୁଛନ୍ତି ଲୋକମାନେ ତାଙ୍କଠୁ ଜାଣିବା। କ'ଣ ଯେଉଁଭଳିଆ ଆପଣ ବିରୋଧ କରାଯାଇଥିଲା, କ'ଣ ମୁଖ୍ୟ ପ୍ରସଙ୍ଗ ଥିଲା ଆପଣଙ୍କର? ବହୁତ ପଇସା ଲକ୍ଷ ଲକ୍ଷ ଟଙ୍କା ସେ ଦେଇ କମିଶନରଙ୍କୁ ପକେଟରେ ରଖିଛନ୍ତି। ସତେକି ସେ ଟଙ୍କାରେ ବୋଧେ ଦକ୍ଷିଣକାଳୀ ମନ୍ଦିର, ଦକ୍ଷିଣକାଳୀ ଏ ଗାଁ, ଏ ଏରିଆ ସବୁକିଛି କିଣିବାକୁ ବସିଛନ୍ତି। ପରେ ଆଉ ଗୋଟେ ସନ୍ଦେହ ରହୁଛି, ସିଏ ବାବାଙ୍କର ଇନକମ୍ ସୋର୍ସ କ'ଣ, ଆଉ ତାଙ୍କର କେଉଁଠି କ'ଣ ପ୍ରପର୍ଟି ଅଛି, ସେ କେତେ ଟଙ୍କାର ମାଲିକ, ସେ ପଇସା କେଉଁଠୁ ଆଣିଲେ, ସେ ଦିଅଙ୍କ ପଇସା ନା ସିଏ ତାଙ୍କୁ କେଉଁଠୁ ତାଙ୍କର ଇନକମ୍ ରଖୁଛି, ଅଲଗା ସୋର୍ସ ଅଛି, ତାହାର ତଦନ୍ତ କରାଯାଏ। ମନ୍ଦିରରେ ରହି ରାଜନୀତି କରିବ, କିଏ ସରପଞ୍ଚ ଝିଅ ହବ, କାହାକୁ 40,000 କାହାକୁ 50,000 ଦେଇକରି ବର୍ତ୍ତମାନ ଏଠି ରାଜନୀତି କରିବ ନା ଦିଅଙ୍କ ସେବା କରିବ, ଏଇସବୁ ଜିନିଷ କେମିତି ଆଇନ ଜାଣିପାରୁନି। ତାଙ୍କ ଭିତରେ ଯେଉଁ ଗ୍ରୁପିଜିମ୍ ଦେଖିକରି ଯାଉ, ଆକ୍ୟୁଟ୍ ଗ୍ରୁପିଜିମ୍ ଆଉ ମାଲ୍ଟିସ୍ପେସନ୍ ଅଫ୍ ଲ ଅର୍ଡ଼ର ସିଚୁଏସନ୍, ଆମେ କାଲି ସେଠି 144 ପବ୍ଲିକେସନ୍ କରାହେଇଛି ପ୍ରଶାସନ ତରଫରୁ,
ବର୍ତ୍ତମାନ ଅବସ୍ଥା ଶାନ୍ତିପୂର୍ଣ୍ଣ ଅଛି ଏବଂ ଆମେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛୁ। ସମସ୍ତେ ସେ ଗୋଟିଏ ଦାବି କରୁଛନ୍ତି କି ଯେଉଁଭଳି ଭାବରେ ଜଣେ ପୂଜକଙ୍କୁ ନେଇ ଗାଁରେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି, କାରଣ ଆଉ କିଛି ଦିନ ପରେ ମାଆଙ୍କର ଦୀପାବଳି ଅମାବାସ୍ୟା ବା କାଳୀ ପୂଜା ହେବ, ସେଥିପାଇଁ ମଧ୍ୟ ମାଟି ଅନୁକୂଳ କାମ ସରିଛି, ଯାହାକି କାଲି ବିଧି ବ୍ୟବସ୍ଥାରେ ଅନୁସାର ହୋଇଛି, ଆଜି ମସ୍ତକର ଅନୁକୂଳ କରାଯିବ ଏବଂ ଯାହା ଗ୍ରାମବାସୀମାନେ ଦାବି କରୁଛନ୍ତି ଗାଁରେ ମଧ୍ୟ ସହଜଳତା ଜାରି କରାଯାଇଛି, ଯାହାକୁ ନେଇକି ମଧ୍ୟ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଦେଖାଯାଉ ଏହି ପରିସ୍ଥିତି ଯେଉଁଭଳି ସୃଷ୍ଟି ହୋଇଛି ତାକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରତିହିତ କରୁଛି ଏବଂ ଗାଁବାସୀଙ୍କର ଯେଉଁ ଦାବି ରହୁଛି ତାକୁ ସମସ୍ୟା କରିବାରେ କେତେ ସମର୍ଥ ହେଉଛି ଜିଲ୍ଲା ପ୍ରଶାସନ। ଭଦ୍ରକ ରେଳ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜ୍ଟି ଏହା ବ୍ରିଟିଶ ସମୟରେ ନିର୍ମାଣ କରାଯାଇଥିଲା, କିନ୍ତୁ 20 ବର୍ଷ ତଳେ ଏହାକୁ ମରାମତି କରାଯାଇଥିଲା, କିନ୍ତୁ ଅଦ୍ୟାବଧି ଏହା ଭାଙ୍ଗିରୁଜି ଗଲାଣି ଏବଂ ଏଥିପ୍ରତି ସ୍ଥାନୀୟ ଲୋକମାନେ ବାରମ୍ବାର ଏହା ନିର୍ମାଣ ପାଇଁ ଦାବି କରୁଛନ୍ତି। ତେବେ ଆଗକୁ ଆସୁଛି ଭଦ୍ରକର ପ୍ରସିଦ୍ଧ କାଳୀ ପୂଜା। ଏହି ପୂଜା ସମୟରେ ଦୀର୍ଘ 7 ଦିନ ଧରି ଚାଲେ ଏବଂ ଏହି ପୂଜା ସମୟରେ କେବଳ ଭଦ୍ରକ ନୁହଁ, ଭଦ୍ରକର ଆଖପାଖ ବାଲେଶ୍ୱର, କେନ୍ଦୁଝର, ଯାଜପୁର ଲୋକ ଏଠାକୁ ଛୁଟି ଆସନ୍ତି ଏବଂ ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଆଉ ଏହି ଫ୍ରୁଟ୍ ବ୍ରିଜ୍ ଦେଇ ଏକକାଳୀନ 2000 ଲୋକ ପାର ହୋଇଥାନ୍ତି, କିନ୍ତୁ ଏହି ସମୟରେ ଲକ୍ଷାଧିକ ଲୋକ ଏଠାକୁ ଆସୁଥିବାରୁ ଏହି ବ୍ରିଜ୍ଟି ନିହାତି ସମସ୍ତଙ୍କ ପାଇଁ ବିପଦ ପାଲଟିଯିବ। ଏହି ସମୟରେ କୌଣସି ଅଘଟଣ ଘଟିଲେ ପରିସ୍ଥିତି କ'ଣ ହେବ ତାହା କହିବା କଷ୍ଟକର। ଏଥିପ୍ରତି ବାରମ୍ବାର ଭଦ୍ରକ ରେଳ ଷ୍ଟେସନର ମ୍ୟାନେଜର ପିସି ମହାନ୍ତି ମଧ୍ୟ ଫୁଟ୍ ବ୍ରିଜ୍ର ସୁରକ୍ଷା ପାଇଁ ଡିଭିଜନକୁ 3 ଥର ଚିଠି ଲେଖିଛନ୍ତି। ଏହି ବ୍ରିଜ୍ ଦୋଲୁଥିବାରୁ ରେଳ ସଂଗ୍ରାମ ସମିତିର ସଦସ୍ୟ ଖୋର୍ଦ୍ଧା ରେଳ ଡିଭିଜନକୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। 1.5 ଲକ୍ଷ ଲୋକ ଏ ବ୍ରିଜ୍ରେ ଅତିକ୍ରମ କରନ୍ତି, ଆଉ ଏ ବ୍ରିଜ୍ଟି ହେଉଛି ଅତି ଦୁର୍ବଳ, ହଲୁଛି। ଆମେ ସରକାରକୁ ନିବେଦନ କରୁଛୁ ଯେ ବମ୍ବେ ଯେଉଁଭଳିଆ ଘଟଣା ହେଲା ସେମିତି ନ ହେଉ। ସେ ବ୍ରିଜ୍ରେ ଯିବାବେଳେ ବ୍ରିଜ୍ଟା ବର୍ତ୍ତମାନ କିଛି ମାତ୍ରା ହଲୁଛି। ମୁଁ ରେଲୱେବାଲା କର୍ମଚାରୀଙ୍କୁ ଅନୁରୋଧ କରୁଛି ତା ତୁରନ୍ତ ପଦକ୍ଷେପ ନିଅନ୍ତୁ, ସାଧାରଣ ଲୋକଙ୍କ ଜୀବନଯାପନ ପ୍ରତି ବାଧାଗ୍ରସ୍ତ ନ ହୁଏ। ଯେହେତୁ ଏଠି ଲକ୍ଷ ଲକ୍ଷ ଲୋକ ଏଇ ବ୍ରିଜ୍ ଉପରେ ଡିପେଣ୍ଡ କରନ୍ତି, ତେଣୁ ଆମେ ରେଲୱେ ପ୍ରଶାସନ ତଥା ଓଡ଼ିଶା ସରକାରଙ୍କର ପ୍ରଶାସନକୁ ବିନମ୍ର ନିବେଦନ କରିବୁ ଯେ କି ୟାର କୌଣସି ଆଶୁ ସମାଧାନ ପାଇଁ ବ୍ରିଜ୍କୁ ମରାମତି ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ବ୍ରିଜ୍କୁ ମରାମତି କରନ୍ତୁ। ତେବେ ଆଗକୁ ସମୟ ହିଁ କହିବ ଯେ କାଳୀ ପୂଜା ପୂର୍ବରୁ ରେଳ ବିଭାଗ ଏହି ଫୁଟ୍ ବ୍ରିଜ୍ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୁଣି ଗଞ୍ଜାମ ଜିଲ୍ଲାରେ ଘଟିଯାଇଛି ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଆଉ ଏହି ଜଘନ୍ୟ ହତ୍ୟାକାଣ୍ଡ ଭଞ୍ଜନଗର ଥାନା ଆଖୁପଦରରେ ଘଟିଥିବା ବେଳେ ସାଗର ନାୟକକୁ ତାର ସାଙ୍ଗମାନେ ପିଟିପିଟି ହତ୍ୟା କରିଛନ୍ତି। ଭଞ୍ଜନଗର ଥାନା ଆଖୁପଦର ଗ୍ରାମରେ ପୁଣି ଘଟିଯାଇଛି ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଆଉ ଏହି ଜଘନ୍ୟ ହତ୍ୟାକାଣ୍ଡରେ ଆଖୁପଦର ଗ୍ରାମର ସାଗର ନାୟକର ମୃତ୍ୟୁ ଘଟିଥିବା ବେଳେ 6 ଜଣ ସାଙ୍ଗ ଏକ ବଣଭୋଜିକୁ କେନ୍ଦ୍ର କରି ସାଗର ନାୟକକୁ ପିଟିପିଟି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଡାକି ନେଇକିରି ମୋ ପିଲାକୁ ଏମିତି କରିଛି, ଆଗରୁ ଶତ୍ରୁ ନଥିଲା, ମୋର ମିତ୍ର ଥାଇକିରି ମିତ୍ର କରିକିରି ଶତ୍ରୁ କରିକିରି ଏମିତି ମାରିଲେ, ବାଡ଼ି ଯୋଡ଼ ସେଟା ପଡିଛି, କାନ ମୁଦ୍ର ଆଉ କାନ ଫାଟିକି ରହିଛି। ତେବେ ସମସ୍ତ ଅଭିଯୁକ୍ତକୁ ଭଞ୍ଜନଗର ଥାନାରେ ଅଟକ ରଖି ଘଟଣା ଉପରେ ଟିକିନିକି ତଦନ୍ତ ପୋଲିସ ଚଳାଇଥିବା ବେଳେ ସାଗର ନାୟକର ମୃତଦେହକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ଏହି ହତ୍ୟା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ମଧ୍ୟ ସବୁ ଦିଗକୁ ଆଧାର କରି ଘଟଣାର ତଦନ୍ତ ଚଳାଇଛି। ନାଲୁ ନାୟକ, ଦିଲ୍ଲୀ ନାୟକ, ଗୋଟେ ସାଗର ନାୟକ, ଏମାନେ ସବୁ ଭୋଜି କରୁଥିଲେ କଲଭଟ ଉପରେ। ସେ କନେକ୍ସନ୍ ତାଙ୍କର ଭୋଜି ପରେ ଖାଇବା ପରେ ଗୋଟେ ଝଗଡ଼ା ହେଇଛି, ଝଗଡ଼ା ହେଲା ପରେ ସେଠି ମାର୍କେଟ୍ ହେଇଛନ୍ତି। ଓଡ଼ିଶା ପରିବର୍ତ୍ତେ ଦିଲ୍ଲୀ କିମ୍ବା ପୁନେରେ ପ୍ରଶିକ୍ଷଣ ନେଇପାରନ୍ତି ଓଡ଼ିଆ ସନ୍ତରଣକାରୀ ପ୍ରତ୍ୟାଶା ରାୟ। କଳିଙ୍ଗ ଷ୍ଟାଡିୟମ ସ୍ୱିମିଂ ପୁଲ୍ ବନ୍ଦ ରହିଥିବାରୁ ପ୍ରଶିକ୍ଷଣ ପାଇଁ ସମସ୍ୟା ସୃଷ୍ଟି କରିଛି, ଫଳରେ ମାନସିକ ଚିନ୍ତାରେ ଅଛନ୍ତି ପ୍ରତ୍ୟାଶା। ଏଥିପାଇଁ ଓଡ଼ିଶା ଛାଡ଼ି ବାହାରେ ପ୍ରଶିକ୍ଷଣ ନେବାକୁ ଚିନ୍ତା କରୁଛନ୍ତି ପ୍ରତ୍ୟାଶା। ସ୍ୱିମିଂ ପାଇଁ ନାହିଁ ଆବଶ୍ୟକ ଭିତ୍ତିଭୂମି, ଯାହାକୁ ନେଇ ଓଡ଼ିଶା ଛାଡ଼ିବାକୁ ଯୋଜନା କରୁଛନ୍ତି ଓଡ଼ିଆ ସନ୍ତରଣକାରୀ ପ୍ରତ୍ୟାଶା ରାୟ। କଳିଙ୍ଗ ଷ୍ଟାଡିୟମ ସ୍ୱିମିଂ ପୁଲ୍ ବନ୍ଦ ହେବା ପରେ ଏବେ କିଟ୍ରେ ସେ ଅଭ୍ୟାସ କରୁଛନ୍ତି ସତ, ହେଲେ ତାହା ପ୍ରଫେସନାଲ ପୁଲ୍ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତ୍ୟାଶା। କେବଳ ବାଧ୍ୟ ହୋଇ ସେ କିଟ୍ ସ୍ୱିମିଂ ପୁଲ୍କୁ ଯାଉଥିବା କହିଛନ୍ତି। ଏପରିସ୍ଥଳେ ଓଡ଼ିଶା ଛାଡ଼ି ଦିଲ୍ଲୀ କିମ୍ବା ପୁନେରେ ପ୍ରଶିକ୍ଷଣ ନେବାକୁ ସେ ଚିନ୍ତା କରୁଛନ୍ତି।
ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ମୋର ମାନେ ଆମର ପୁଲ୍ ସେଇଟା ହେଲାନି ରେଡ଼ି, ଇଟ୍ ୱିଲ୍ ନଟ୍ ବି ରେଡ଼ି ବାଇ ଦୋଜ୍ ଟୁ ମନ୍ଥସ୍। ଦେନ୍ ମୁଁ ଆଇଦର ଦିଲ୍ଲୀ ପାଇଁ ପ୍ଲାନ୍ କରିବି ନହେଲେ ପୁନେ। କିଟ୍ଟା ପ୍ରଫେସନାଲ୍ ସୁଇମିଂ ପୁଲ୍ଟା ନୁହେଁ, ସେଇଥିପାଇଁ ସେଇଟା 25 meter ପୁଲ୍। ମାଇନର ଡିଟେଲ୍ସ ଗୁଡ଼ା ଥାଏ ଯେଉଁଟାକି ସେ ପୁଲ୍ରେ ନାହିଁ, ଆମ ପାଖେ ବ୍ଲକ୍ ନାହିଁ ପ୍ରାକ୍ଟିସ୍ କରିବା ପାଇଁ। ରାଜ୍ୟ ପାଇଁ ଗୌରବ ଆଣିଥିବା ପ୍ରତ୍ୟାଶା ଏବେ ମାନସିକ ଚାପରେ। ବିଜେଏମ୍ ସ୍କୁଲ୍ର ଦଶମ ଶ୍ରେଣୀ ଛାତ୍ରୀ ପ୍ରତ୍ୟାଶାଙ୍କର ଫେବୃଆରୀରେ ବୋର୍ଡ ପରୀକ୍ଷା, ସେପଟେ ଡିସେମ୍ବରରେ ସ୍କୁଲ୍ ଗେମ୍ସ ଓ 2018 ଜୁଲାଇରେ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍। ବୋର୍ଡ ପରୀକ୍ଷା ସହ କ୍ରୀଡ଼ା ଅଭ୍ୟାସରେ ସମସ୍ୟା ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ମେଣ୍ଟାଲ୍ ପ୍ରେସର ଅଧିକା କି ନ୍ୟାସନାଲ୍ସ ଅଛି, ପୁଣି ନ୍ୟାସନାଲ୍ସ ସରିଲା ପରେ ପରେ ଏକ୍ଜାମ୍ ଅଛି, ତ ଏତେ ଟେନସନ୍ରେ ଏଇଟା ଠିକ୍ ସହ ମାନେ ସେଇଟା ଠିକ୍ ସହ। ଆଗକୁ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ସହ ରେକର୍ଡ ଆଶାରେ ଅଛନ୍ତି ପ୍ରତ୍ୟାଶା। 2018 ଜୁଲାଇରେ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରତ୍ୟାଶା। ଏଥିପାଇଁ ରାଜ୍ୟ ବାହାରେ ଉନ୍ନତମାନର ପ୍ରଶିକ୍ଷଣ ନେବାକୁ ଚିନ୍ତା କରୁଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆଜି ରାଉରକେଲା ସହରର ବିଶ୍ରା ଛକରୁ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନାକୁ ଜନସାଧାରଣଙ୍କୁ ଜଣାଇବା ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର କ'ଣ ସମସ୍ୟା ରହିଛି ତାହା ଅବଗତ ହେବା ସହ ଏହି ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳ ପକ୍ଷରୁ ଆଜି ରାଉରକେଲା ସହରର ବିଶ୍ରା ଛକରୁ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ଓଡ଼ିଶା ହାଉସିଂ ବୋର୍ଡର ଅଧ୍ୟକ୍ଷ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ଏହା ସହ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଅଂଶଗ୍ରହଣ କରି ବିଶ୍ରା ଛକରୁ ମେନ୍ ରୋଡ଼ ଦେଇ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଆସିଥିଲେ। ରାଜ୍ୟ ସରକାର କରିଥିବା ବିଭିନ୍ନ ଯୋଜନାକୁ ସ୍ଥାନୀୟ ଜନସାଧାରଣଙ୍କୁ ବିଜେଡି ଦଳ ପକ୍ଷରୁ ଅବଗତ କରାଯିବା ସହ କ'ଣ ସବୁ ସମସ୍ୟା ରହିଛି ସେ ନେଇ ବିଜେଡି କର୍ମୀ ଓ ନେତାମାନେ ସ୍ଥାନୀୟ ଜନସାଧାରଣଙ୍କୁ ପଚାରି ବୁଝିଥିଲେ ଓ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆଗ୍ରହୀ ଥିବା ବିଜୁ ଜନତା ଦଳ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ସେହିସବୁ ନେତାମାନଙ୍କୁ କିପରି ଦଳକୁ ଫେରାଇ ଅଣାଯିବ ସେ ନେଇ ବିଚାର କରାଯାଉଥିବା ଆଜି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ସୂଚନା ଦେଇଛନ୍ତି। ଏପରିକି ପୂର୍ବରୁ ବିଜୁ ପରିବାରର ଥିବା କିଛି ବରିଷ୍ଠ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଥିବାରୁ ସେହି ନେତାମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଥିବା ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ଆଜି ସୂଚନା ଦେଇଛନ୍ତି। ଆମ ଟିମ୍କୁ ମଜବୁତ କରିକି ବିରୋଧୀ ଟିମ୍କୁ କେଉଁ ପ୍ଲେୟାରକୁ ଆଣିଲେ ଆମେ ବିରୋଧୀକୁ ହରେଇକି ଜୟଯୁକ୍ତ ହୋଇପାରିବୁ ସେଭଳିଆ ପ୍ଲେୟାରକୁ ଆଣିବାରେ ଆମେ ଦଳ ଏବଂ ନେତା ସମସ୍ତଙ୍କୁ ସାମିଲ କରିକି ସେ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ଦଳରେ ସାମିଲ ହେଉଛନ୍ତି। ରାଉରକେଲାରେ ମଧ୍ୟ ହଜାର ହଜାର ଲୋକ ଆମକୁ ଲାଇନ ଦେଇଛନ୍ତି। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥିଲେ ତୁଙ୍ଗ ନେତାମାନେ, ମହିଳା ନେତ୍ରୀ, ଯୁବନେତ୍ରୀ, ସେ ସବୁ ୱେଟିଂ ଲିଷ୍ଟରେ ଅଛନ୍ତି। ରାଉରକେଲାରେ ଖାଲି ଆମର ଅବଜର୍ଭର ପ୍ରଶାନ୍ତ ନନ୍ଦ ଆସିଲେ ଆମେ ତାଙ୍କୁ ଜଏନ୍ କରିବା ପାଇଁ ବାଟ କରିବୁ। ସେମିତି ହଜାର ହଜାର ଆମ ପାଖରେ କରିବେ, ଆଉ ଯଦି ଜଣେ ଦୁଇ ଜଣ କେଉଁଠି କରିଦେଲେ ସେଥିରେ କିଛି ଅଫସୋସ ନାହିଁ। ବିଜୁ ଜନତା ଦଳ ପକ୍ଷରୁ ଗତ 2 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ସହରକୁ ଏକ ଶ୍ରେଷ୍ଠ ସହର ରୂପେ ପରିଗଣିତ କରିବା ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ। ଏହି ଅଭିଯାନରେ ଆଜି ଲୋକମାନଙ୍କୁ ସହରକୁ କିଭଳି ରୂପେ ସ୍ୱଚ୍ଛତା କରାଯିବ ସେ ନିମନ୍ତେ ସଚେତନ କରାଯାଇଥିଲା। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ସ୍ୱଚ୍ଛ ସର୍ବେକ୍ଷଣ ଯୋଜନାରେ ନିଜକୁ ସାମିଲ କରିବା ସହିତ ଏହାରେ ମତାମତ ପ୍ରଦାନ କରିବା ନିମନ୍ତେ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। ରେଶମ ସହର ବ୍ରହ୍ମପୁରକୁ ଏକ ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବାକୁ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ। ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନର ଆଜି ଦଶମ ପର୍ଯ୍ୟାୟରେ ସହରକୁ ଏକ ସ୍ୱଚ୍ଛତା କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚାଇବା ସେ ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ସ୍ୱଚ୍ଛ ସର୍ବେକ୍ଷଣ ଆପ୍ ଡାଉନଲୋଡ଼ କରି ବ୍ରହ୍ମପୁରର ସ୍ୱଚ୍ଛତା ଉପରେ ନିଜର ମତାମତ ପ୍ରଦାନ କରିବା ନିମନ୍ତେ ଏଠାରେ ସହରବାସୀଙ୍କୁ ଅନୁରୋଧ କରାଯାଇଥିଲା। ଆଜିର ଶ୍ରେଷ୍ଠ ବ୍ରହ୍ମପୁର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ରଞ୍ଜିତ କୁମାର ପାତ୍ର, YSD କର୍ମକର୍ତ୍ତା ବିଭୁ ପ୍ରସାଦ ପାତ୍ର ଯୋଗଦେଇ ବ୍ରହ୍ମପୁରକୁ ସ୍ୱଚ୍ଛତା କ୍ଷେତ୍ରରେ ଅଗ୍ରସର କରିବାରେ ସହରବାସୀଙ୍କ ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ସହରକୁ ସ୍ୱଚ୍ଛତା ରଖିବାକୁ ଉଦ୍ୟମ କରିବା ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହା ସହିତ ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ସ୍ୱଚ୍ଛତାକୁ ନେଇ ଏକ ବାଲୁକା କଳାର ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଶୌଚାଳୟ ବ୍ୟବହାର କରିବା
ଏବଂ ଡଷ୍ଟବିନ୍ ବ୍ୟବହାର କରିବା ଦ୍ୱାରା ସ୍ୱଚ୍ଛତା କ୍ଷେତ୍ରରେ ନିଶ୍ଚିତ ଭାବେ ବ୍ରହ୍ମପୁର କିଛିଟା ପରିବର୍ତ୍ତନ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସଚେତନତା ଜୋରଦାର କରାଯାଉଥିବା ବେଳେ ପ୍ରତି ରବିବାର ଖଲିକଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଆୟୋଜିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବ୍ରହ୍ମପୁର ସହର ସେମିତି କୌଣସି ମନୋରଞ୍ଜନ ପାଇଁ ବ୍ୟବସ୍ଥା ନଥିବା ବେଳେ ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନରେ ଅନୁଷ୍ଠିତ ହେଉଛି ଗାଁଗିରି ଢାଞ୍ଚାରେ ମନୋରଞ୍ଜନ କାର୍ଯ୍ୟକ୍ରମ। ଦଶମ ପର୍ଯ୍ୟାୟରେ ଆୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ରବିବାର ଛୁଟିଦିନରେ ସକାଳୁ ସକାଳୁ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାର ଲୋକେ। ଆଜିର ମୁଖ୍ୟ ଆକର୍ଷଣ ଥିଲା କୁମାରଙ୍କ ଯାଦୁଘର। ଏହି ଯାଦୁ ଖେଳର ମଧ୍ୟ ବେଶ୍ ମଜା ଉଠାଇଥିଲେ ସହରବାସୀ। ଏଠାରେ ଆୟୋଜିତ ନାଚଗୀତରେ ଝୁମି ଉଠିଥିଲେ ସମସ୍ତେ। ଏହାଛଡ଼ା ଦାସକାଟିଆ, ତାଇକଣ୍ଡ, ଝଟି, ସ୍କେଟିଂ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ସ୍ୱଚ୍ଛ ସର୍ବେକ୍ଷଣରେ ନିଜର ମତାମତ ଦିଅନ୍ତୁ, ଯଦ୍ୱାରା କି ବ୍ରହ୍ମପୁର ସହରର ରେଙ୍କ ବହୁତ ଅଧିକ ହୋଇପାରିବ ସ୍ୱଚ୍ଛ ସର୍ବେକ୍ଷଣରେ। ଏବଂ ଏହା ବହୁତ ସହଜ, ଗୋଟେ ଆପଣ ସ୍ୱଚ୍ଛତା ଆପ୍ ଡାଉନଲୋଡ୍ କରିବେ, ଡାଉନଲୋଡ୍ କଲା ପରେ ତା ଦେହରେ ଆପଣ ଭୋଟିଂ ଦେବେ, ଆପଣ ଫଟୋ ବି ଦେଇପାରିବେ। ଲୋକମାନେ ସଚେତନ ହେବାର ଅଛି, ଆମ କଳା ମାଧ୍ୟମରେ ମୁଁ ମୋ କଳା ମାଧ୍ୟମରେ ବି ସଚେତନ କରୁଛି, ବହୁତ କାର୍ଯ୍ୟକ୍ରମ ରହୁଛି। କିଛି ତ ମାତ୍ରାରେ ସଚେତନ ହୋଇପାରିଲେ ଯଦି ଆମ ବ୍ରହ୍ମପୁରକୁ ଆମେ ଓଡ଼ିଶା କିମ୍ବା ଭାରତ ଶ୍ରେଷ୍ଠ ବ୍ରହ୍ମପୁର କରିପାରିବା। ଛାତ୍ର ସଂସଦ ନିର୍ବାଚନ ଏବଂ ଦୁର୍ଗାପୂଜା ଭସାଣିକୁ ନେଇ ଦୁଇ ଗୋଟି ପର୍ଯ୍ୟାୟର ଶ୍ରେଷ୍ଠ ବ୍ରହ୍ମପୁର ବନ୍ଦ ହୋଇଯାଇଥିଲା। ତେବେ ଆଜି ପୁନର୍ବାର ଏହି ଶ୍ରେଷ୍ଠ ବ୍ରହ୍ମପୁର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଏକ ନୂତନ ଉତ୍କଣ୍ଠା ଦେଖିବାକୁ ମିଳିଛି।